ଦେଖନ୍ତୁ ମୋ ପୂର୍ବ ଯେଉଁ ମୁଁ ବାଇଟ୍ ଦେଇଥିଲି ସେଥିରେ ଆପଣ ସ୍ପଷ୍ଟ ଭାବରେ କହିଥିଲି ଯେଉଁଟାକୁ କୁହାଯାଉଛି ଘଟଣାସ୍ଥଳ, ଏଇ ଯେଉଁ ସୌମ୍ୟରଞ୍ଜନଙ୍କର ଅଫିସିଆଲ କ୍ୱାର୍ଟର ଯାହାର ସାଇଜ୍ ହେଉଛି 8 ଫୁଟରେ 10 ଫୁଟ ମ୍ୟାକ୍ସିମମ୍, ସେଇଟା ଆଦୌ ଘଟଣାସ୍ଥଳ ନୁହେଁ। ତା କାରଣ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏଠି ପୋଡ଼ିବାର କିଛି ଚିହ୍ନବର୍ଣ୍ଣ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପୋଲିସ, ଏକ୍ଜୁଟି ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଏମାନେ ଘରକୁ ଖାନତଲାସ କଲାବେଳେ ସୌମ୍ୟରଞ୍ଜନଙ୍କର ଏକ ହାତଲେଖା ବର୍ତ୍ତମାନ ପାଇଛନ୍ତି, ଗୋଟେ ଖାତା ଯେଉଁଥିରେ ବିଭିନ୍ନ ଡେଟ୍ ପକାଇ ସୌମ୍ୟରଞ୍ଜନ ନିଜ ଦସ୍ତଖତ କରିକି ଗୋଟେ ଖାତା ବିଭିନ୍ନ ପେଜ୍ରେ ସେ ବିଭିନ୍ନ କଥା ସେ ଲେଖିଛନ୍ତି। ସେ ଖାତାକୁ ଦେଖିଲା ପରେ ଜଣାପଡ଼ୁଛି ସୌମ୍ୟରଞ୍ଜନ ନିଶ୍ଚିତ ଭାବରେ ମାନସିକ ଚାପଗ୍ରସ୍ତ ଥିଲେ, ସିଏ ତାଙ୍କ ଚାକିରିରୁ ରେଜିଗ୍ନେସନ୍ ଦେବେ ବୋଲିକି ସେ ଖାତା ଲେଖିଛନ୍ତି। ଇଏ ରେଜିଗ୍ନେସନ୍ କାହିଁକି ଦେବା ପାଇଁ ଚାହୁଁଥିଲେ, ଇଏ ତଦନ୍ତର ପରିସରଭୁକ୍ତ ହେବା କଥା। ଆଉ ସେ ଯେଉଁ ଚାପଗ୍ରସ୍ତ ଯୋଗୁଁ ତାଙ୍କୁ ହତ୍ୟା କିମ୍ବା ଆତ୍ମହତ୍ୟା କରିନାହିଁ ତ, ଇଏ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା କଥା। ସେ ଖାତାରେ ମଧ୍ୟ ଆହୁରି ଲେଖା ହେଇଛି ତାଙ୍କର ଏବଂ ତାଙ୍କ ପତ୍ନୀଙ୍କର କ'ଣ ଦାମ୍ପତ୍ୟ ଜୀବନର ଯେଉଁ ଡିସ୍ପ୍ୟୁଟ୍ କଳହ ଥିଲା ସେ ମଧ୍ୟ ସେ ଖାତାରେ ହାତ ଲେଖାରେ ଅଛି। ତା ବାଦ ଗୋଟେ ଏଗ୍ରିମେଣ୍ଟ, ଷ୍ଟାମ୍ପ ପେପରରେ ଗୋଟେ ଏଗ୍ରିମେଣ୍ଟ, ସୌମ୍ୟରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟର ଜେରକ୍ସ କପି ମଧ୍ୟ ପୋଲିସ ସେ ଘର ଭିତରୁ ସିଜ୍ କରିଛି ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜ୍ କରିଛି। ସେ ଏଗ୍ରିମେଣ୍ଟରୁ ଦେଖିକି ଜଣାପଡ଼ୁଛି ତ ତାଙ୍କ ଭିତରେ ଗୋଟେ ଦାମ୍ପତ୍ୟ କଳହ ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲା ଯେ ତାଙ୍କ ଭିତରେ ଡିଭୋର୍ସ ହେବାକୁ ମଧ୍ୟ କଥା ଆଗେଇଥିଲା। ମାତ୍ର 6 ମାସର ବାହାଘର, ସେ ଘର ଭିତରେ କ'ଣ ହେଉଥିଲା ସେମାନେ ଜାଣନ୍ତି। ଆଉ ଘରର ପାରିପାର୍ଶ୍ୱକୁ ଦେଖିଲା ପରେ ଯେଉଁ କଥା କୁହାହେଉଛି ସୌମ୍ୟରଞ୍ଜନ ପୋଡ଼ିଗଲେ ଏଇ ଘର ଭିତରେ ପଡ଼ିଛନ୍ତି, ଇଏ ଗୋଟେ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। କାରଣ ଏ ଘରଟା ଆଦୌ ଘଟଣାସ୍ଥଳ ନୁହେଁ, ନିଶ୍ଚିତ ଭାବରେ ଅନ୍ୟ କୌଣସି ଜାଗାରେ ଘଟଣା ଘଟା ହେଇଛି। ଏଠୁ କେବଳ ଖାଲି ତାଙ୍କୁ ନିଆ ସିଫ୍ଟ କରିକି ନିଆଯାଇଛି, ଘର ଭିତରୁ ଖାଲି କିଛି ପୋଡ଼ା କପଡ଼ା ମିଳିଲା। ଯେଉଁ କଥା କୁହାହେଉଥିଲା ଯେ ଆଗରୁ ଆପଣମାନେ ପଚାରିଥିଲେ ମୋତେ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦି ରେକର୍ଡ଼ ହେଇଛି, ଯେଉଁଥିରେ କି ସେ କହୁଛନ୍ତି ଯେ କିଛି କାଗଜପତ୍ର ପୋଡ଼ିଲା ବେଳକୁ ତାଙ୍କ ଭିତରେ ନିଆଁ ଲାଗଲା। ଏ କଥା ଯଦି ସତ୍ୟ ହୋଇଥାଏ ତା'ମାନେ ସେ କାଗଜପତ୍ର ସେ ଘର ଭିତରେ ପଡ଼ୁଥିଲେ, ଘର ଭିତରେ ସେମିତି କିଛି ପୋଡ଼ା କାଗଜର କିଛି ଜିନିଷ ନଥିଲା। ତ ଏଇ ଯେଉଁ ଜମାନବନ୍ଦି ଗୋଟେ ଡାଉଟ୍ଫୁଲ୍, ଗୋଟେ ଗୋଟେ ତା'ପରେ ଭରସା କରାଯାଇ ନପାରେ। ଯଦି ଜଣେ କହୁଛି ମୁଁ କାଗଜ ପୋଡ଼ିଲା ବେଳେ ମୋ ଦେହରେ ନିଆଁ ଲାଗଲା, ନିଶ୍ଚିତ ପୋଡ଼ା କାଗଜ ମିଳିବା କଥା ସେ ଘର ଭିତରୁ, ସେମିତି କିଛି ପୋଡ଼ା କାଗଜ ନାହିଁ। ଏସବୁ କଥାକୁ ପୋଲିସ ତା ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ ସତ୍ୟକୁ ଉନ୍ମୋଚନ କରିବ ବୋଲି ମୋର ଆଶା ଅଛି।